schon hart. କିଛି ନାହିଁ, ଏବେ ରାସ୍ତା ଟିକେ ଟିକେ ହେଲା, ପାଣି ଟିକେ ଅସୁବିଧା ହୋଇଥିଲୁ, ଆଗେ ଆସି ସମସ୍ତେ ମିଶିକିରି ନା ସେ ବୋରିଂଟାକେ ଭାଙ୍ଗିଦେଲୁ, ଏବେ ଆଉ ଗୋଟେ ଆଡ଼େ ଖୋଲିବାର ଅଛି, ଖୋଲି ଦିଅ ସରକାର ହୋଇକରି, ଏବେ ସେ ଗୋଟେ ଆଡ଼େ ବୋରିଂ ନ ଖୋଲିଲେ ବି ଆମେ ଅସୁବିଧା ପଡ଼ିବୁ, ଏବେ ବିଏସ୍ଏଫ୍ ମାନେ ଆସୁଛି, ଆମେ କ'ଣ କରିବାର ଅସୁବିଧା କି ସୁବିଧା ହେଲେ ବି ଆମେ କ'ଣ କରିବା କଥା ତାଙ୍କୁ କହିବା, ଏବେ ଆଙ୍ଗନବାଡ଼ି ଘର ଦରକାର, ଇନ୍ଦିରାବାସ ଘର, ଏବେ ସମସ୍ତେ ଆମକୁ ସୁବିଧା କଲେ ହବ। ଏତେ ଦିନ ହେଲାଣି ଏ ଲୋକମାନଙ୍କ ଉପରେ ଯେଉଁ ନ୍ୟାୟର ଯେଉଁ ତାଙ୍କ ଅଭାବ ଥିଲା, ସେମାନେ ଯେତେବେଳେ ରିସେଣ୍ଟଲି ଏଠି ପ୍ରଜା ମିଳି କରିକି ତାଙ୍କ ପାଇଁ ଯେଉଁ ବୋରୱେଲ୍ ଖୋଲା ହୋଇଥିଲା, ସେ ବୋରୱେଲ୍ ବନ୍ଦ କଲା ପରେ ଏମାନଙ୍କ ଯେଉଁ ଆମେ ଦେଖିଲୁ କି ତାଙ୍କ ଯେଉଁ ଆକ୍ରୋଶ ହେଉଥିଲା, ସେମାନେ ଯେଉଁ ପ୍ରକାରେ ଦୋଷ ଇଏ କରିଥିଲେ, ସେ ଦେଖିକି ଆମେମାନେ ଡିସାଇଡ୍ କଲୁ କି ଏଠି ତାଙ୍କ ପାଇଁ ସିକ୍ୟୁରିଟି କରିବାର ଅଛି। ସେମାନେ ନିଜକୁ ଆମକୁ ସାହାଯ୍ୟ କରିକି ଏଠି ପ୍ରଶାସନ ରାସ୍ତା କାମ କରାଇଦେଲା, ତାପରେ ତାଙ୍କ ସିକ୍ୟୁରିଟି ପାଇଁ ତାଙ୍କ ସୁରକ୍ଷା ପାଇଁ ଆମେ ଏଠି ଆସୁଛୁ। ତାଙ୍କ ଯେଉଁ ବି ଡେଭଲପମେଣ୍ଟ କାମ ଅଛନ୍ତି ସେ ସବୁ କରାଯିବ, ତାଙ୍କ ପାଇଁ ବୋରୱେଲ୍ ଖୋଲା ହେବ, ତାଙ୍କ ଇନ୍ଦିରା ଆବାସ କେନ୍ଦ୍ର ବନ୍ଧାଇଯିବ, ତାପରେ ମା ଘର ତାଙ୍କର ଯେଉଁ ଅଙ୍ଗନବାଡ଼ି କେନ୍ଦ୍ର ବି ବନାଇଯିବ। ତ ଆମର ତ ପ୍ରଶାସନ ତରଫରୁ ଚେଷ୍ଟା ରହିବ, ଯେତେବେଳେ ଗୁରୁପ୍ରିୟା ସେତୁ ଓପନ୍ ହୋଇଛି, ତାପରେ ଯେଉଁ ଆମ ପୁରା ଅଞ୍ଚଳ ସ୍ୱାଭିମାନ ଅଞ୍ଚଳର ବିକାଶ ପାଇଁ ଯେଉଁ ଆମର ଅନରେବଲ୍ CM ସାର୍ ଯେଉଁ 100 କରୋଡ଼ର ପ୍ୟାକେଜ ଘୋଷିତ କରିଛନ୍ତି, ତ ଆମେ ଚାହୁଁଛୁ କି ପ୍ରତି ଗାଁରେ ଏମିତି ସବୁ ଫ୍ୟାସିଲିଟି ଆଭେଲେବଲ୍ ହେବ। ସେଥିପାଇଁ ଗାଁ ଲୋକ ଆମକୁ ସାହାଯ୍ୟ କଲେ ଆମେ ତାକୁ ଆଉ ଶୀଘ୍ରରେ ଦେଇପାରିବୁ।